ଏଠି ଆପଣ ନେଇପାରିବେ କୌଣସି ରେଣ୍ଟ ଅଫିସ୍ ଆଉ ଲିଜ୍ ପାଇଁ। ଆଉ ଏଇଟା ଆପଣଙ୍କର ସକାଳୁ ବ୍ଲକ୍ ଚାଲିଲା ଡେଷ୍ଟିନେସନ୍ ପାଇଁ, ଡ୍ରିମ୍ ଡେଷ୍ଟିନେସନ୍ ପାଇଁ। ଆଜି ଆପଣଙ୍କୁ ଗୋଟେ ଅଲଗା ବାଟରେ ନେଉଛି, ରାସ୍ତା ଠିକ୍ ସେ କ୍ରସ୍ କରନ୍ତୁ ଭାଇ। ଏପଟେ ସର୍ଟକଟ୍ ମାରିଦେବା। ସାଇଡ଼୍ରେ SBI ଅଛି। SBIର ଫ୍ରଣ୍ଟରେ ସେ ଯେଉଁ ଦେଖେଇଲି ଆପଣଙ୍କୁ ରେଣ୍ଟ ଆଉ ଲିଜ୍ ଯେଉଁ ଅଛି ସେଇଟା। ଜାଗ୍ରତ ଓଡ଼ିଶା ବି ସାଇଡ଼୍ରେ ଅଛି। ଭାଇ ଏଠି କ'ଣ ଲେଖୁଛି? ଡ୍ରିମ୍ସ ଆଣ୍ଡ ଡେଷ୍ଟିନେସନ୍ସ ଇଣ୍ଟରନ୍ୟାସନାଲ ଏୟାର ଟିକେଟ୍ ହୋଟେଲ। ସବୁ କ'ଣ ସେମ୍? ଏଇଟା ଗୋଟେ ମନ୍ଦିର, ଅନନ୍ତବଟ ସେବା ପୀଠ। ଡ୍ରିମ୍ ଡେଷ୍ଟିନେସନ୍ସ ନାଁଟା ପୁରୁଣା, ବହୁତ ଲୋକ ସର୍ଚ୍ଚ କରିକି ନାଁଟା ଦେଇ ଦେଇଛନ୍ତି। ସେଇଟା ଆମର ତ ହେଉଛି ଡ୍ରିମ୍ ଡେଷ୍ଟିନେସନ୍ସ। ଏଇଟା ତ ଟ୍ରାଭେଲ୍ସର ଲେଖାହେଇଥିଲା ଡ୍ରିମ୍ ଆଣ୍ଡ ଡେଷ୍ଟିନେସନ୍ସ। ଏନିୱେ ଟିକେ ତ ଡିଫରେନ୍ସ ଅଛି। ପତ୍ର ଗୁଡ଼ାକ ଅଲଗା ଟାଇପ୍ର ଦେଖାଯାଉଛି, ପିଙ୍କ ପିଙ୍କ ଟାଇପ୍ର। ପାର୍କର ସାଇଡ଼୍ରେ ଚାଲିଛେ। ଭିତରକୁ ଯିବା, ଭିତରେ ଯାଇ ଟିକେ ଲୋକଙ୍କୁ ଏକ୍ସରସାଇଜ୍ କରିବା, ଦେଖିବା ମାଇଣ୍ଡ ଫ୍ରି ରହିବ। ଯେ ଲୋକମାନେ ଚଳଚଞ୍ଚଳ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଆମେ ତାଙ୍କୁ ଦେଖିକି ଟିକେ ସ୍ମାର୍ଟ ରହିବା ସକାଳୁ। ଭାଇ କେତେ ଉତ୍ସାହିତ ଦେଖନ୍ତୁ। ସକାଳୁ ସକାଳୁ ଏଇଟା ଆମର ଜେନେରାଲ ୱାର୍କଆଉଟ୍ ଏରିଆଟା।